ସାଥୀ ମୁଁ ମୋ ସାଥୀ ବୋତଲ କରିବନି ଟ୍ରାକ୍ଟା ଟିକେ ହାର୍ଡ ହେଇଗଲା ଏମିତି କହି ଦିଟା ନେଇ ଉଠେଇ ସାରିଲଣି କିନ୍ତୁ କେଜିଏଫ୍ କଥା କିଛି କହିବାର ନାହିଁ। କେଜିଏଫ୍ କଥା ଶୁଣିବୁ? ହି ଇଜ ଦ ବିଗେଷ୍ଟ କ୍ରିମିନାଲ ଇନ୍ ଦ ଭିଲେଜ। ହି ଇଜ ଦ ବିଗେଷ୍ଟ ଗୋବର ବିଜନେସମ୍ୟାନ। ତା ଆଗକୁ ଯିଏ ଆସେ ତାକୁ ଗୋବର ଚକଟିଲା ବେଳେ ଚକଟି ଦିଏ। କେଜିଏଫ୍ ରେ ଗୋବର କୋଉଠି ଆସିଲା? ସେ କେଜିଏଫ୍ ମାନେ ଥିଲା କୋଲାର ଗୋଲ୍ଡ ଫିଲ୍ଡ, ଆଉ ଏ କେଜିଏଫ୍ ମାନେ କାହାର ଗୋବର ଫିଲ୍ଡ। ଏଇଟା ପୁଣି କୋଉ ଚାପ୍ଟର? ସେ ଯୋଉ ଚାପ୍ଟର ହଉ ନିପ୍ ଦିଟା ଦେଇଛି ମାନେ ଷ୍ଟୋରି ଶୁଣିକି ଯା। ମୋ ଧନଟା ସକାଳୁ କିଛି ଖାଇନିଲ, ନେ ଭୋଗ ନେ। ନାଇଁ, ମୋର ସେ ଠାକୁରଙ୍କ ଭୋଗ ଦରକାର ନାହିଁ ମା। ଛି ବାପା, ଭୋଗକୁ ସେମିତି କହନ୍ତିନି। ନେ। ଠାକୁର ଠାକୁର ସେଇମାନଙ୍କ ପାଇଁ ମା ଯାହା ପାଖରେ ପଇସା ଅଛି। ଆମ ଭଳି ଗରିବ ମାନଙ୍କ ପାଇଁ ଠାକୁର ନୁହଁ ମା। ରକୁ ତୁ ସେମିତି କହନା ରେ, ବାଡ଼ି ପିଛା ଝାଡ଼ା ବାନ୍ତି ହବୁ। କହିବି ମା, ଅଲବତ୍ କହିବି, 1000 ଥର କହିବି। ତୁ କହ ମା, ସିଏ ଯଦି ଗରିବର ଠାକୁର ହେଇଥାନ୍ତା ତାହେଲେ ଆମ ଗୋବର ପଡ଼ିଆକୁ ଆମଠୁ ଦୂରେଇ ଦେଇଥାନ୍ତା? ସେ ଗରୁଡ଼ା ଘୋଡ଼େଇ ଆମ ଗୋବର ପଡ଼ିଆ କାହିଁ ଛଡ଼ି ନେଲା? ସେ ସବୁ ଆମ କର୍ମ କପାଳର ଧନ। କପାଳ ନା ବାଳ? ଛୋଟି ବାଚ୍ଚି କ୍ୟା ରକୁ? ଆରେ କଳିଯୁଗ ମା, ଟୋକାକୁ ଏଠି ଗର୍ଲଫ୍ରେଣ୍ଡ ମିଳେ ନା କିସ୍ ଖାଏ କୁକୁର ଛୁଆ। ତୁ ଜାଣିନୁ ମା, ମୁଁ ଏବେ ରେଗୁଲାର ଜିମ୍ ଯାଉଛି। ସେଠି ମୁଁ ଟ୍ରାଇସେପ୍ସ, ବାଇସେପ୍ସ, ଚେଷ୍ଟ, ଲେଗ ସବୁ ମାରୁଛି। ନା ରେ ରକୁ, ତୁ ଏତେ ଲୋକକୁ ମାଡ଼ ପିଟି କରେ ନା। ମୁଁ ଲୋକଙ୍କୁ ମାରୁନି ଲୋ ମା, ଜିମ୍ କରୁଛି।